ଶ୍ରୀକୃଷ୍ଣ ଗୀତାରେ ଏହା କହିଛନ୍ତି ଯେ ମନୁଷ୍ୟ ଜୀବନରେ ଅନୁଶାସନ ପାଳନ କରିବା ଉଚିତ, କାହିଁକି ନା ଅନୁଶାସନ ଦ୍ୱାରା ହିଁ ସଫଳତା ମିଳିପାରିବ। ବ୍ୟକ୍ତି ନିଜ ଉପରେ ସର୍ବଦା ନିୟନ୍ତ୍ରଣ ରଖିବା ଉଚିତ। ନିୟନ୍ତ୍ରଣ ବିନା ବିନାଶ ନିଶ୍ଚିତ ହୋଇଥାଏ। କ୍ରୋଧରେ ବ୍ୟକ୍ତି ନିଜର ନିୟନ୍ତ୍ରଣ ହରାଇ ବସିଥାଏ। ସେଥିପାଇଁ କ୍ରୋଧକୁ ନିୟନ୍ତ୍ରଣ ରଖିବା ଜରୁରୀ। ସବୁବେଳେ ନିଜ ଉପରେ ଭରସା ରଖିବା ଦ୍ୱାରା ସବୁ କିଛି ଠିକ ହୋଇଯାଇଥାଏ। ସବୁ ମନୁଷ୍ୟ ନିଜ ମଧ୍ୟରେ ସକ୍ଷମତା ରଖିବା ଉଚିତ। କେବଳ ଜରୁରୀ ଅଟେ କି ସେ ନିଜ ଉପରେ ଆତ୍ମବିଶ୍ୱାସ ରଖି ଆଗକୁ ବଢିପାରିବେ। ମଣିଷକୁ ସବୁବେଳେ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାର ଅଛି। ଶ୍ରୀକୃଷ୍ଣଙ୍କ ପାଇଁ ଅଧିକା ନ୍ୟାୟ ମହତ୍ଵ ରଖୁଥିଲା। ଏଥିପାଇଁ ମହାଭାରତର ଯୁଦ୍ଧରେ ସେ ଭଗବାନ ହୋଇ ମଧ୍ୟ ଅର୍ଜୁନଙ୍କର ସାରଥୀ ସାଜିଥିଲେ। କେବେ ନିଜ ମଧ୍ୟରେ ଉଚ୍ଚ ନୀଚ ଭେଦଭାବ ରଖିବା ଉଚିତ ନୁହେଁ। କୃଷ୍ଣ ଓ ସୁଦାମାଙ୍କ ବନ୍ଧୁତା ସେହିପରି ଏକ ଉଦାହରଣ। ଶ୍ରୀକୃଷ୍ଣଙ୍କ ଅନୁସାରେ ସବୁ ବ୍ୟକ୍ତିଙ୍କୁ ସମ୍ମାନ କରିବା ଉଚିତ। ଯେକୌଣସି କାମକୁ କରିବାକୁ ହେଲେ ଯୋଜନା ବନାଇବା ନିତ୍ୟାନ୍ତ ଜରୁରୀ। ମହାଭାରତରେ ଘଟିତ ହୋଇଥିବା ଏହାର ପ୍ରମାଣ ଅଟେ କି ଯୋଜନା ମୁତାବକ କାର୍ଯ୍ୟ କଲେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ମନୁଷ୍ୟକୁ ସର୍ବଦା ଖୁସିରେ ରହିବା ଉଚିତ। ମୁହଁରେ ହସ ରହିବା ବଡ ଶକ୍ତି ହୋଇଥାଏ। ଏହାର ବିପରୀତ ପରିସ୍ଥିତିଗୁଡ଼ିକ ସହିତ ଜିତ୍ ହାସଲ କରିବାରେ ସହାୟକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଥରେ ନିଜ ଖୁସି ଦ୍ୱାରା ଗୋଟିଏ ରାକ୍ଷସକୁ ହରାଇ ଦେଇଥିଲେ। ଅଯଥା ବ୍ୟର୍ଥ ଚିନ୍ତା ଦ୍ୱାରା କିଛି ହେବାର ନାହିଁ। ଜୀବନରେ ସେଇଆ ଘଟିଥାଏ ଯାହା ପରମାତ୍ମାଙ୍କ ଇଚ୍ଛା ଥାଏ। ତେବେ ଖୁସିକୁ ସାଉଁଟି ନେଇ ଦୁଃଖକୁ ଭୁଲି ଆଗକୁ ବଢିବାର ଅଛି। ଏହାରି ଅର୍ଥ ହିଁ ଜୀବନ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ ସ୍ୱାମୀ।